ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ପଇସାକୁ କିପରି ଭାବରେ ରକ୍ଷଣାବେକ୍ଷଣ କରୁଛନ୍ତି ତାହା ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲାର କୁଜମ ବ୍ଲକର ସିମେଣ୍ଟ ଗୋଦାମ ଘରେ 300 ବସ୍ତା ସିମେଣ୍ଟ ପବନ ବାଜି ପାଣି ଲାଗି କେମିତି ନଷ୍ଟ ହୋଇଯାଇଛି କାହାକୁ ଆମେ ଦାୟୀ କରିବା ସରକାରୀ କର୍ମଚାରୀଙ୍କର ଅବହେଳା ନା ବ୍ୟବସ୍ଥାର ତ୍ରୁଟି ଏ ଘଟଣା ଯେତେବେଳେ ମୁଁ ଜାଣିଲି ଯେ ସିମେଣ୍ଟ ଏମିତି ହଡପ କରାଯାଇଛି ସେଟା ମୁଁ ବିଜେପି ବହୁତ ତରଫରୁ ମଧ୍ୟ ଇନଭେଷ୍ଟିଗେସନ କରିଥିଲି ତାପରେ ଦେଖିବାକୁ ପାଇଁ ଯେ କେବଳ କାଗଜପତ୍ରରେ ସେମାନେ ଦର୍ଶାଉଛନ୍ତି ଯେ 17 ବସ୍ତା ରହୁଛି ଆଉ ଯିଏ ଦାୟିତ୍ୱରେ ଅଛନ୍ତି ଯିଏ ଆମର ବ୍ଲକର ଯିଏ ଗୋଡାଉନ ଚାର୍ଜରେ ଅଛନ୍ତି ସେ ମୋତେ କହିଲେ ଯେ ମୁଁ କାଗଜପତ୍ରରେ କେବଳ 17 ବସ୍ତା ରିସିଭ୍ କରିଛି ଫିଜିକାଲି ମଧ୍ୟ ସେ ଷ୍ଟୋର ଘର ଦେଖିନାହାନ୍ତି ଆମର ବ୍ଲକକୁ ଜିଜିୱାଇ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆଉ ଇନ୍ଦିରା ଆବାସ ଇତ୍ୟାଦି ପାଇଁ ସବୁ ସିମେଣ୍ଟ ଆସେ ସିମେଣ୍ଟ ଆସେ ଏବଂ ଲୋକମାନଙ୍କୁ ଯୋଗାଇ ଦିଆଯାଏ ଏ ବିଷୟରେ ମୁଁ ବିଡିଓକୁ ପଚାରିଲି ବିଡିଓ ମୋତେ ସେତେବେଳେ ନୂଆ ଆସିଥିଲେ ସେମାନେ କହିଲେ ମୁଁ ଆଜ୍ଞା ସେ ବିଷୟରେ କହିପାରିବିନି ତାପରେ ଥରେ ଜିଲ୍ଲାପାଳ ଆସିଥିଲେ ତାକୁ ମଧ୍ୟ ମୁଁ ସାକ୍ଷାତ କରି କହିଥିଲି ଆମେ ସେଟା ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଜିଲ୍ଲାପାଳ ବହୁତ କହିଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ମଧ୍ୟ ତା ଉପରେ ପଦକ୍ଷେପ ନିଆଯାଇ ପାରିନାହିଁ ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ ଏହି ସମସ୍ୟାର ସମାଧାନ ପାଇଁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସତ୍ୟକୁମାର ମଲ୍ଲିକଙ୍କୁ 9437239444 ଏହି ନମ୍ବରରେ କଲ୍ କରି ବାରମ୍ବାର ଚାପ ପକାନ୍ତୁ ଏବଂ କୁହନ୍ତୁ ଯେ ଜନସାଧାରଣଙ୍କ ପଇସାର ଲୁଟ୍ ହେଲା ତା'ର ହିସାବ କିପରି ମିଳିବ ଏବଂ ଜନସାଧାରଣଙ୍କ ପଇସାର ସଦୁପଯୋଗ କିପରି ହୋଇପାରିବ ମୁଁ ଅନୁପମା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଓଡ଼ିଶାର ଇଣ୍ଡିଆ ଅନହଡ଼ ପାଇଁ